ଖୁବ୍ଶୀଘ୍ର ଓଡ଼ିଶାର ସବୁ ଜଳ ବିବାଦର ସମାଧାନ ହେବ ଟ୍ରିବ୍ୟୁନାଲରେ ଥିବା ଜଳ ବିବାଦ ମାମଲାକୁ ଅନୁଧ୍ୟାନ କରାଯାଉଛି ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ଛଅଦିନିଆ ଓଡ଼ିଶା ଗସ୍ତରୁ ଆସିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ବିମାନ ବନ୍ଦରରୁ ସେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ସିଦ୍ଧା ପୁରୀ ଗସ୍ତ କରିଛନ୍ତି ପୁରୀରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ ସମ୍ଭର୍ଦ୍ଧନା ଉତ୍ସବରେ ଯୋଗଦେବେ ଏଥିସହିତ କେନ୍ଦ୍ରମନ୍ତ୍ରୀ ଟୁଡୁ ମୟୂରଭଞ୍ଜ ଜିଲ୍ଲାରେ ଜନଆଶୀର୍ବାଦ ଯାତ୍ରା କରିବେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏ ଗୋଟେ ପରିକଳ୍ପନା କିନ୍ତୁ ମଝିରେ ଯେଉଁ ଆପଣଙ୍କର କଂଗ୍ରେସ ସରକାର ଆସିଲା ସେଥିପ୍ରତି ଆଉ ସେମାନେ ଧ୍ୟାନ ଦେଲେଣି କିନ୍ତୁ ଆଜିକା ଡେଟ୍ରେ ଆମେ ଯାହା ରିଭ୍ୟୁ କରିକି ଜାଣିଲୁ যে সেটা স্টডি চালিছে ডিপিআর মধ্যে বহু জায়গায় ইয়ে হে আছে কিছু যে স্টেট রে বাদ অছে সে পাঁচ ছাড়বে নি বা বিভিন্ন প্রকার কথা চালি তেমন যদি সমাধান হয়ে যাব নিশ্চিত ভাবে তাঁর যে পরিকল্পনা আছে ইয়ে সফল হব এবং সেইপি মধ্যে এই কিছু তলে তাঁর গোটে রিভেনি যে কমসে কম ওষা বিষয়ে মধ্যে কুহতু এবং আমি যেতে কি যে বহু শীঘ্র সে যদি ডিপিআর রেডি তাহলে এ হয়ে